ড্রয়িং করে। କାଣା ଏଇଟା ବନଉଛୁ ଧନ? ଡ୍ରଇଂ। ଡ୍ରଇଂ ଯେ କାଣା ଏଇଟା? ହେଲେ ତମେ ଦେଖିବ। ଦେଖିବି ହେଲେ। ହଉ ବନେଇ ସାର୍ ମୁଁ ଦେଖିବି ହେଲା। ହେଲା ନାଇଁ ହେବା ବନା। ହେଇଗଲା। ହେଇଗଲା। କାଣା ବନାଲୁ? ହେଇଗଲା। ହେଇଗଲା। ୱାଓ ବଢ଼ିଆ ହେଇଛି। ଏଟା ବି ବନାଲ? ହଁ। ଏଟା ଦୁଇଟା ବନାଲ? ବଢ଼ିଆ ଅଛି। କାଁ ହେଲା ଧନ? କମ୍ପ୍ଲିଟ୍ ହେଇଗଲା। ହଉ ତାର ଆଖି କି ନାଇଁ ବନାଲୁ ଯେ? ଆଖିଟା ବନା। ଆଖି ହେଇଗଲା ହେଲା। ହଉ ବଢ଼ିଆ ହେଇଛି। ଭେରି ଗୁଡ୍। ଆଉ ଗୋଟେ କରିବୁ? ହଉ କର।
कंप्लीट। वाह बढ़िया होचे बना। कैंडीटे धरचे काना बाजा बजाଉଛି। ओहो बाजा बजुचे नहीं देखी आ बाजा ମାନେ ମୋର ଟାପ बढ़िया लगे सब्सक्राइब कर दो, कमेंट दे दो। मैं जाऊँ।